24 ଘଣ୍ଟା ମଧ୍ୟରେ ହିତାଧିକାରୀଙ୍କୁ ମିଳୁଛି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଓଡ଼ିଶା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଅଛି ହେଲେ ପ୍ରାୟ ଅନେକ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନଥିବା ବିଷୟ ଅନେକ ଥର ଖବର ମାଧ୍ୟମରେ ଦେଖିବାକୁ ମିଳୁଛି। ସେଥିନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜନପ୍ରତିନିଧିମାନଙ୍କୁ ସରପଞ୍ଚରୁ ଆରମ୍ଭ କରି ବିଧାୟକ ସାଂସଦମାନଙ୍କୁ ରାଜ୍ୟ ସରକାରଙ୍କ ଯୋଜନା ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଏବଂ ନିର୍ଦ୍ଦେଶ ଅନୁସାରେ ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ତେଜସ୍ୱର ରାଓ ନିଜ ପଞ୍ଚାୟତରେ ସମସ୍ତ ପ୍ରକାର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି ବୋଲି ସରପଞ୍ଚ ଶ୍ରୀ ତେଜସ୍ୱର ରାଓ ପ୍ରତିକ୍ରିୟା ରଖିଛନ୍ତି। ନିଜ ପଞ୍ଚାୟତରେ ଯେକୌଣସି ପରିବାରରେ ମୃତ୍ୟୁ ହୁଏ ଖବର ପାଇ ଲୋକମାନଙ୍କ ନିକଟରେ ପହଞ୍ଚି ସମବେଦନା ଜଣାଇ ପ୍ରକୃତ ହିତାଧିକାରୀମାନଙ୍କୁ 24 ଘଣ୍ଟା ମଧ୍ୟରେ ହରିଶ୍ଚନ୍ଦ୍ର ସହାୟତା ଯୋଜନା ସହାୟତା ରାଶି ପ୍ରଦାନ କରିଛନ୍ତି। ଚାମ୍ପିଙ୍ଗୁଡ଼ା ଗ୍ରାମର ଜିସି ନାୟକ, ପିଡିଙ୍ଗି ନାୟକ ଏବଂ କେ ସୀତାପୁର ଗ୍ରାମର ପି ଜୟମା 24 ଘଣ୍ଟା ମଧ୍ୟରେ ହରିଶ୍ଚନ୍ଦ୍ର ସହାୟତା ଯୋଜନା ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ କେ ସୀତାପୁର ପଞ୍ଚାୟତର ସରପଞ୍ଚ ତେଜେଶ୍ୱର ରାଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗ୍ଲୋବାଲ ଟିଭି।